नमस्कार। आज सप्तम अध्याय श्वास रोग योगा किछि ब्रीदिंग आउ किछि योगासन प्राणायाम अभ्यास करिबा। ए अभ्यास रे आमे आज श्वास प्रक्रियार अभ्यास रे रैबिट ब्रीदिंग बा ठेकुआ केमिति ब्रीदिंग करे आमर जो श्वास जंत्रर उपरी भाग को केमिति आमे बेसी व्यवहार करि परिबा, साधारणतः जोटा व्यवहार हुए नाही ताकु केमिति व्यवहार करिबा एही अभ्यास माध्यम रे ताकु शिखिबा। वज्रासन रे किंबा सुखासन रे आमे बसिबा, दुई हाथ को आमे आगु को आनिबा, आंठू पाखरे रखिबा एवं जिभर अग्रभाग को तल अठर तल पाखरे रखिबा एवं श्वास को कांध पाख को नबा आ छाड़िबा। आमे समस्त देखिथिबा जमी गो ठेकुआ गच्छमूल रही केमी श्वास निए ठीक सेमितिका पूरा श्वास नबानी, लंबा श्वास नबानी, कांध पाख को श्वास नबा आ छाड़ा। यही अभ्यास मुख्य उद्देश्य रमर जो फुसफुस ऊपरी भाग को आम एक्सरसाइज करवा और तार व्यायाम करवा। जदि बेस समय करवा पुणि तृतीय बार करवा दस रु तीस सेकेंड पर पुणी विश्राम करवा पुणि थर अभ्यास करवा। विश्राम करिबा, वज्रासन रे बसिबा, ए अभ्यास को आमे धीरे धीरे बढ़ाई भी परिबा, माने आमे तीन चार थर पांच थर सात थर मध्य करी परिबा। आम श्वसन प्रक्रिया रो फुसफुस रो ऊपरी भाग को ठीक करिबा पाई। वर्तमान आमे छिड़ा हबा, आसन रो अभ्यास करिबा, विपरीत वीरभद्र आसन करिबा। आमे डाहाण गुड़ को आगो को नबा एवं बा गुड़ को पछ को नबा। जदि बैलेंस आमर रही पारिबनी ताले टिके आमे एपट से बंद करके बैलेंस करिबा, किंतु चेष्टा करिबा दुई गुड़ को समांतर रखिया पाई, सीधा रखिया पाई एवं हाथ को पछ को नबा एवं डाहाण गुड़ को आंठ पाखर बांकिबा, बा गुड़ को सीधा रखिबा, पछ को देखिबा एवं ए समय छाती को आगो को नेके प्रसारित करिबा एवं दीर्घ श्वास प्रश्वास नबा आ छाड़ा। आमर विश्व भाई और अनंत भाई केमिति कर देखु, यहाँ आग को बांक सीधा रहा बा गुड़ पूरा सीधा रहा गुड़ बांक एमती करवा भूल हम। दस सेकेंड रु तीस सेकेंड धीरे धीरे बढ़े वन मिनिट गोटे मिनिट दुई मिनिट पर्यंत रहीपर दीर्घ श्वास प्रश्वास नबा आ छाड़ा। आमर छाती प्रसारण उपर देख देखा दीर्घ श्वास प्रश्वास नबा छाड़ा, श्वास प्रश्वास रोकवा ना बंद करवा ना, श्वास प्रश्वास को बंद करवा ना, ध्यान सहित शुणु श्वास प्रश्वास दीर्घ रबा आ छाड़ा दीर्घ रमी। आम यही अभ्यास श्वास प्रश्वास आम श्वास रोग करुचे, धीरे धीरे अभ्यास को बंद करवा, आंठु को सीधा करवा, दुई हाथ को जंघ पाख को आणवा एवं दुई गोड़ को समांतर रखा, धीरे धीरे परिवर्तन को अनुभव करिबा। वर्तमान बा गुड़ को आगो को नबा, डाहाण गुड़ को पछ को नबा एवं बा आंठू को बांकिबा, दुई हाथ को ऊपर को नबा एवं पछ को देखिबा। यही अवस्था रे किछ समय
ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ନ ହଠାତ୍ ନ ବଳାତ୍ ସ୍ଥିରମ୍ ଚିରମ୍ ସୁଖମ୍ ଆସନମ୍। ସ୍ଥିର ଚିର ଏବଂ ସୁଖ, ଆପଣ ସୁଖ ଅନୁଭବ କରୁଥିବେ। କ'ଣ ପାଇଁ କରୁଛେ? ଶ୍ୱାସ ରୋଗର ମୁକ୍ତ ହେବା ପାଇଁ, ସୁଖ ଅନୁଭବ କରିବା ପାଇଁ, କଷ୍ଟ ଦେଇକି ନୁହେଁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଅନୁଭବ କରିବା ଏବଂ ଅନୁଭବ କରିବା ଶ୍ୱାସ ନେବା ସହିତ ମୁଁ ରୋଗମୁକ୍ତ ହେଉଛି। ଶ୍ୱାସ ଛାଡ଼ିବା ସହିତ ସମସ୍ତ ଦୂଷିତ ପଦାର୍ଥକୁ ଦେହରୁ ବାହାର କରୁଛି। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। 10 ସେକେଣ୍ଡରୁ 30 ସେକେଣ୍ଡ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ଅଭ୍ୟାସ ରହିବା ପାଇଁ ଚେଷ୍ଟା କରିବା। ପରିବର୍ତ୍ତନକୁ ଅନୁଭବ କରିବା। ଧୀରେ ଧୀରେ ବାଁ ଆଣ୍ଠୁକୁ ସିଧା କରିବା ଏବଂ ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା ଏବଂ ଛିଡ଼ା ହେବା। କାନ୍ଧକୁ ଢିଲା ଛାଡ଼ିଦେବା। ପରିବର୍ତ୍ତନକୁ ଅନୁଭବ କରିବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ଧୀରେ ଧୀରେ ବସିଯିବା। ବର୍ତ୍ତମାନ ଆମେ ସିଂହାସନର ଅଭ୍ୟାସ କରିବା। ସୁଖାସନରେ କିମ୍ବା ବଜ୍ରାସନରେ ବସିବା, ଆମର ବିଶ୍ୱଭାଇ ବଜ୍ରାସନରେ ଏବଂ ଅନନ୍ତ ଭାଇ ସୁଖାସନରେ ବସିବେ। କରିବା ସମୟରେ ଆମେ ଧ୍ୟାନ ଦେବା ଯେ ଦୁଇ ବଜ୍ରାସନ ଦୁଇ ଆଣ୍ଠୁ ମଧ୍ୟରେ ବ୍ୟବଧାନ ରହିବ ଏବଂ ଦୁଇ ହାତକୁ ଆମେ ହାତର ଅଙ୍ଗୁଳିକୁ ପଛପାଖକୁ ନେବା ଏବଂ ଆଗକୁ ଟିକେ ଝୁକିବା ଏବଂ ଆମେ ଦୀର୍ଘ ଶ୍ୱାସ ନେବା ଏବଂ ଛାଡ଼ିବା ବେଳେ ଜିଭକୁ ବାହାର କରିବା ଏବଂ ଦୁଇ ଆଖିଡୋଳାକୁ ଭୂ ମଧ୍ୟରେ, ଯେଉଁ ଚନ୍ଦ୍ରଟିପା ମାଦ ଯେଉଁଠି ଅଛି ସେଇଠି କେନ୍ଦ୍ରିତ କରିବା ଏବଂ ଶ୍ୱାସକୁ ଜୋରରେ ଛାଡ଼ିବା। କିଛି ସମୟ ରହିବା, ଜିଭକୁ ଭିତରକୁ ନେବା, ପରିବର୍ତ୍ତନକୁ ଅନୁଭବ କରିବା। ଏହି ଅଭ୍ୟାସକୁ 5 ଥର କରିବା। ପୁଣି ଦୀର୍ଘ ଶ୍ୱାସ ନେବା, କିଛି ସମୟ ରହିବା ପରେ ଜିଭକୁ ଭିତରକୁ ନେବା ଏବଂ ବନ୍ଦ କରିବା। ସାଧାରଣତଃ ସିଂହ ମୁଦ୍ରା ବା ସିଂହାସନ କରିବା ସମୟରେ ଶବ୍ଦର ଉଚ୍ଚାରଣ କରାଯାଇଥାଏ। ଯେଉଁମାନଙ୍କର ଡିପ୍ରେସନ୍ ଥାଏ ସେମାନେ ସେମିତି ଏ ଅଭ୍ୟାସ କଲେ ଉପକାର ପାଇପାରିବେ, କିନ୍ତୁ ଆମେ ବର୍ତ୍ତମାନ ଶ୍ୱାସ ରୋଗ ପାଇଁ କରୁଛେ, ତେଣୁ ଶ୍ୱାସ ଉପରେ ଆମେ ଧ୍ୟାନ ଦେବା। ପୁଣି ଥରେ ଦୀର୍ଘ ଶ୍ୱାସ ନେବା, ଧୀରେ ଧୀରେ ଜିଭକୁ ଭିତରକୁ ନେବା, ହସ ହସ ମୁହଁ, ପରିବର୍ତ୍ତନକୁ ଅନୁଭବ କରିବା। ପୁଣି ଥରେ ଦୀର୍ଘ ଶ୍ୱାସ ନେବା, ଜିଭକୁ ଭିତରକୁ ନେବା, ପ୍ରସନ୍ନତା ମୁଖମଣ୍ଡଳରେ, ପରିବର୍ତ୍ତନକୁ ଅନୁଭବ କରିବା। ପୁଣି ଥରେ ଦୀର୍ଘ ଶ୍ୱାସ ନେବା, ଜିଭକୁ ଭିତରକୁ ନେବା, ଢିଲା ଛାଡ଼ିଦେବା ମୁଖମଣ୍ଡଳକୁ, ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ଏହି ଅଭ୍ୟାସକୁ ଆମେ କିଛି ଦିନ ଅଭ୍ୟାସ କଲାପରେ ବେଶୀ ମଧ୍ୟ କରିପାରିବା। ଧୀରେ ଧୀରେ ବଜ୍ରାସନକୁ ଆସିବା। ବର୍ତ୍ତମାନ ଆମେ ପେଟ ଉପରେ ମକରାସନରେ ବିଶ୍ରାମ ନେବା।
ବର୍ତ୍ତମାନ ଅଭ୍ୟାସ କରିବା ପାର୍ଶ୍ୱ ଧନୁରାସନ। ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ଗୋଡ଼ର ଗୋଇଠି ପାଖରେ ଧରିବା ଏବଂ ଉପରକୁ ଉଠିବା ମୁଣ୍ଡକୁ ଏବଂ ଗୋଟେ କଡ଼ ମାଡ଼ିବା ଏବଂ ଏହି ଅବସ୍ଥାରେ ରହିବା କିଛି ସମୟ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ଇରମ୍ ଚିରମ୍ ସୁଖମ୍ ଆସନମ୍, ସ୍ଥିର ଚିର ଆଉ ସୁଖକୁ ଅନୁଭବ କରିବା। ବେଶୀ ସମୟ ରହିବା ପାଇଁ ଚେଷ୍ଟା କରିବା, ସ୍ଥିର ଭାବରେ ରହିବା ଏବଂ ସୁଖ ଅନୁଭବ କରିବା ଯୋଗାସନର ମୂଳ ମନ୍ତ୍ର ଏବଂ ମନକୁ ଶାନ୍ତ ଅବସ୍ଥାକୁ ଆଣିବା। ଶ୍ୱସନ ଯନ୍ତ୍ରରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଧୀରେ ଧୀରେ ପୁଣି ସାଧାରଣ ଅବସ୍ଥାକୁ ଆସିବା ଏବଂ ଆମେ ଅନ୍ୟ ପାର୍ଶ୍ୱକୁ ଯିବା, ବାଁ ପାଖକୁ ଏବଂ ଡାହାଣ ପାଖରେ ହେଉଥିବା ପରିବର୍ତ୍ତନକୁ ବର୍ତ୍ତମାନ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ନେବା ଆଉ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସରେ ଦୀର୍ଘତା ଉପରେ ଧ୍ୟାନ ଦେବା। ପାର୍ଶ୍ୱ ଧନୁରାସନ, ସ୍ଥିରମ୍ ଚିରମ୍ ସୁଖମ୍ ଆସନମ୍, ସ୍ଥିର ଚିର ସୁଖ। ବେଶୀ ସମୟ ରହିବା, ସ୍ଥିର ରଖିବା ଏବଂ ସୁଖ ଅନୁଭବ କରିବା, ଯେତିକି ହେଇପାରିବ ସେତିକି କରିବା, କଷ୍ଟ ଦେଇ କରିବା ନାହିଁ। ଦଶ ସେକେଣ୍ଡରୁ ବଢ଼ାଇ ତିରିଶ, ଏକ ମିନିଟ୍, ଦୁଇ ମିନିଟ୍ ପର୍ଯ୍ୟନ୍ତ ରହିପାରିବା। ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଆସିବା, ଦୁଇ ଗୋଡ଼କୁ ଛାଡ଼ିଦେବା ଏବଂ ମକରାସନରେ ବିଶ୍ରାମ କରିବା। ବର୍ତ୍ତମାନ ଆମେ ଧୀରେ ଧୀରେ ଶବାସନ ବା ପିଠି ଉପରେ ମାଡ଼ି ଶୋଇବା ଏବଂ ପୁରା ଶରୀରକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଆମେ ସର୍ବାଙ୍ଗ ଆସନ କରିବା। ଦୁଇ ଗୋଡ଼କୁ ଉପରକୁ ଉଠାଇବା ଏବଂ ଦୁଇ ହାତକୁ ଚେଷ୍ଟା କରିବା କମରରେ ଭରା ଦେଇ ରଖିବା ପାଇଁ। ଯେଉଁମାନଙ୍କୁ ଏହି ଅଭ୍ୟାସ ହେଉନଥିବ ସେମାନେ ଭରା ନେଇପାରିବେ କାନ୍ଥର। ଧୀରେ ଧୀରେ ଏହି ଅଭ୍ୟାସକୁ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ଅଭ୍ୟାସ ମାଧ୍ୟମରେ ହୋଇପାରିଲା ପରେ ଆମେ କାନ୍ଥର ଭରା ମଧ୍ୟ ଛାଡ଼ିପାରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ବର୍ତ୍ତମାନ ଧୀରେ ଧୀରେ ଆମେ ଅଣ୍ଟାକୁ ଜମି ଉପରେ ରଖିବା ଏବଂ ଦୁଇ ଗୋଡ଼କୁ ଜମି ଉପରେ ରଖିବା, ଢିଲା ଛାଡ଼ିଦେବା, ଶବାସନରେ ବିଶ୍ରାମ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ନେବା ଆଉ ଛାଡ଼ିବା ଏବଂ ପରିବର୍ତ୍ତନକୁ ଅନୁଭବ କରିବା। ଶବାସନ କରିବା, ଶବାସନରେ ଶରୀରକୁ ବିଶ୍ରାମ ଦେବା। ଶବାସନରେ ପୁରା ଶରୀରକୁ ଢିଲା ଛାଡ଼ିଦେବା, ପାଦ ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଶରୀରକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ନେବା, ଅକାରର ଉଚ୍ଚାରଣ କରିବା, ଅ
दीर्घ श्वास नवा उकार उच्चारण करिबा श्वास नवा मकार उच्चारण करिबा दीर्घ श्वास नवा ओंकार उच्चारण करिबा पूरा शरीर को विश्राम अवस्था रे छाड़ दबा एवं विश्राम अवस्था को अनुभव करिबा धीरे धीरे आमे दुई गोड़ को जोड़ीबा दुई हाथ को जंघ पाख को आणीबा एवं बा हाथ को ऊपर को नबा डाहाण आठ को डाहाण मुड़ीबा बा आठ पाख रखिबा डाहाण हाथ को छाती ऊपर को आणीबा बा कड़ माड़ी सोई जिबा एवं डाहाण गोड़ को बा गोड़ ऊपर रखिबा एही अवस्था रे किछि समय रहिबा शरीर भार को एक सरल रेखा रे अनुभव करिबा डाहाण हाथ को छाती पाख को आणीबा एवं धीरे धीरे आमे कौनसी ध्यान आसन रे बसी जिबा सुखासन सिद्धासन सिद्धजनी आसन किंबा वज्रासन रे बसी जिबा नमस्कार मुद्रा सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत् ॐ शान्ति शान्ति शान्तिः द्विहातकु रगड़ीबा उष्णता सृष्टि करिबा एवं दुई हाथ पापुली को मुखमंडल रखिबा आखि डोला को स्पर्श करिबा नाही उष्णता को अनुभव करिबा शक्ति को अनुभव करिबा एवं धीरे धीरे दुई हाथ को आखि आग को आणीबा एवं आखि पता को दुई तीन थर उपरतल करी हाथ पापुली को देखिबा एवं संपूर्ण शरीर को देखिबा आमे पूरा सप्ताह श्वास रोग विषय रे योगर कौन उपचार जानिलु एवं आम सहित आर्गस न्यूज रो योग शक्ति कार्यक्रम 6:30 to 7 पर्यंत जो अभ्यास को आमे आपण सहित कलु ଏହି ଅଧ୍ୟାୟରେ ଆମେ କିଛି ବିଷୟ ଉପରେ ଧ୍ୟାନ ଦେଲୁ ଶ୍ୱାସ ପ୍ରଶ୍ୱାସ ଦୀର୍ଘତା ଉପରେ ଶ୍ୱାସ ନେବା ଅପେକ୍ଷା ଛାଡ଼ିବା ଉପରେ ଜୋର ଦେବା ଏବଂ ଏହି ଅଭ୍ୟାସରେ ଅନୁଭବ କରିବା ଯେ ଶରୀରକୁ ଜୋର ଦେବାନି ସ୍ଥିରମ ଚିରମ ସୁଖମ ସ୍ଥିର ଚିର ସୁଖ ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତିଭ୍ୟମ ପ୍ରୟତ୍ନ କରିବା ଚେଷ୍ଟା କରିବା ଶୈଥିଲ୍ୟମ ଧୀରେ ଧୀରେ ଅନନ୍ତ ସମାପତି ମନକୁ ଶାନ୍ତ କରିବା ନିଶ୍ଚିତ ଭାବରେ ରୋଗମୁକ୍ତ ହୋଇପାରିବା ଆମେ ପ୍ରଶ୍ନ ନେବା ଆଜିର ପ୍ରଶ୍ନ କର୍ତ୍ତା ହେଉଛନ୍ତି ତୁଳସୀଜୀ ଏବଂ ପାରାଦ୍ୱୀପରୁ ପ୍ରଶ୍ନ ହେଉଛି ମେନ୍ସଟ୍ରୁଏସନ୍ ସମୟରେ ବା ପିରିୟଡ଼ ସମୟରେ ଆମେ ଯୋଗ କରିପାରିବା କି ନାହିଁ ବହୁତ ବଢ଼ିଆ ପ୍ରଶ୍ନ ଭଉଣୀଙ୍କର ଯୋଗ ମାନେ କେବଳ ନୁହେଁ ଶରୀରର ଅଭ୍ୟାସ ଆମ ଶରୀର ସହିତ ଯେଉଁ ପ୍ରାଣାୟାମ ହେଉଛି ଆମେ କେତେଟା ପ୍ରାଣାୟାମ ମଧ୍ୟ କରିପାରିବା ଯେମିତି ନାଡ଼ି ଶୁଦ୍ଧି ପ୍ରାଣାୟାମ ପିରିୟଡ଼ ସମୟରେ କରିବା ନିହାତି ଆବଶ୍ୟକ ଏବଂ ବହୁତ ଭଲ ମଧ୍ୟ ଭ୍ରମରୀ ପ୍ରାଣାୟାମ କରିପାରିବା କିନ୍ତୁ କେତେଗୁଡ଼ା ପ୍ରାଣାୟାମ ଯେଉଁଟା କରିବା ନାହିଁ ଯେମିତି
कपालभाति भस्त्रिक पेट उपर जो जोर दौथ से अभ्यास गुटा करवा ना आउ के अभ्यास जोड़ा कि पीरियड समय कले भी बहुत उपकार मिल ब्रीदिंग प्राक्टिस आम श्वास प्रश्वास जैसे हैंड सिलिंडर ब्रीदिंग हैंड स्ट्रेच ब्रीदिंग एंकल स्ट्रेच ब्रीदिंग एगुड़ाक आम कले भल केतोटा ब्रीदिंग करवा ना कौटाक केमी आम टाइगर ब्रीदिंग आम जो मार्जार आउ काओ गाई जो गोटे आसन जोटा अच्छे ब्रीदिंग प्राक्टिस से अभ्यास आम करवा ना पेट उपर जोड़ा बेसी भार पड़ो देखा से अभ्यास गुटा करवा ना धीरे धीरे केत बहुत गुटा अभ्यास अच्छे धीरे धीरे आम अभ्यास करश्चित भाव कले तार उपकार मिले एवं पीरियड समय करवा निहाती आवश्यक नाड़ी शुद्धि प्राणायाम अनुलोम विलोम प्राणायाम भ्रमरी प्राणायाम एवं ब्रीदिंग अभ्यास एवं ध्यान मध्य कले आम उपकार पाई एवं एगुटा करवा निहत दरकार एवं केत गुड़ाक जो बहुत बढ़िया प्रश्न थी यहाँ जी केत गुड़ाक अभ्यास आम निहाती करिबा नहीं। नमस्ते, जय जगन्नाथ।